ଆଜି ଆମେ ଆମ ତୃତୀୟ ଶ୍ରେଣୀ ଗଣିତର ଚାପ୍ଟର 2 ଖେଳଣାର ମଜା ବିଷୟ ଦେଖିବା। ତାହେଲେ ପିଲାମାନେ ଆମେ ଜାଣିଛେ ପିଲାଦିନୁ ଆମେ ଖେଳଣା ଦେଖି ଆସୁଛେ। ତାହେଲେ କ'ଣ ଖେଳଣାର ମଜା? ପିଲାମାନେ କିଛି ପିଲା ପୁରୁଣା ବାକ୍ସ, ଡବା, କାଗଜରେ ପଶୁପକ୍ଷୀଙ୍କ ମୁହଁ ତିଆରି କରିଛନ୍ତି। ଆମେ ମଧ୍ୟ ସ୍କୁଲରେ କାଗଜରେ ଡଙ୍ଗା ତିଆରି କରୁଛେ କି ନାହିଁ? ହଁ, କରୁଛେ। ସେମିତି କିଛି ପିଲା ବାକ୍ସ, ଡବା ଆଉ କାଗଜରେ କ'ଣ ପଶୁପକ୍ଷୀଙ୍କ ମୁହଁ ତିଆରି କରିଛନ୍ତି। ତାହେଲେ ପ୍ରଥମେ କହୁଛି ହେଲା, ମୋ ବୋତଲକୁ ଦେଖ। ଏ ବୋତଲଟା କେମିତି ହେଇଛି? ଦେଖ, ଏମିତି ସିଲିଣ୍ଡର ଭଳିଆ। ମୁଁ ଏଥିରେ ଏକ ଘରେ ତମେ ସିଲିଣ୍ଡର ଦେଖୁଥିବ ଯେଉଁଥିରେ କି ରୋଷେଇ ହେଉଛି, ଗ୍ୟାସ୍ ଚୁଲା ହେଲା, ସେଇ ସିଲିଣ୍ଡର ଆକୃତିର ସେ କରିଛି। ମୁଁ ଏଥିରେ ଏକ କୁକୁର ଛୁଆ ମୁହଁ ତିଆରି କରିଛି। ଏହାର ବଡ଼ ବଡ଼ କାନ। ତାପରେ ଆଉ ଗୋଟେ ପିଲା କହୁଛି ମୁଁ ସମଘନାକାର ଚାରିପଟେ ସମାନ ହେଲା, ବାକ୍ସରେ ଏକ ଘୁଷୁରୀ ମୁହଁ ତିଆରି କରିଛି। ଆଉ ଜଣେ କହୁଛି ମୁଁ ଏକ କୋନ୍ ମାନେ ଆଇସ୍କ୍ରିମ୍ ଭଳିଆ, ଦେଖ ଏମିତି କୋନ୍ ହେଇଥିବ ହେଲା, ମୁଁ କୋନ୍ ତିଆରି କରିଛି। ଏହାର କ'ଣ ମୁନିଆ ଥଣ୍ଟ। ସେମିତି ଆଉ ଜଣେ କହୁଛି ମୁଁ ଆୟତାଘନକାର ବାକ୍ସରେ ବିଲେଇ ମୁହଁ ତିଆରି କରିଛି। ଏହାର ନିଶ ହେଉଛି ଲମ୍ବା। ତାହେଲେ ଆମେ ପଢ଼ିବା ଏଇସବୁ ବିଷୟରେ। ଆୟତାଘନାକାର କ'ଣ, କୋନ୍ କ'ଣ, ସିଲିଣ୍ଡର କ'ଣ ଏବଂ ବର୍ଗାକୃତି ମଧ୍ୟ କ'ଣ, ଏଇସବୁ ବିଷୟରେ ଆମେ ପଢ଼ିବା। ପିଲାମାନେ ପୁରୁଣା ବାକ୍ସକୁ ବ୍ୟବହାର କରି ସମଘନ ଓ ଆୟତଘନ ପୁରୁଣା ବୋତଲରୁ ସିଲିଣ୍ଡର ପ୍ରସ୍ତୁତ କରି ଏହାର ପାର୍ଶ୍ୱରେ ବିଭିନ୍ନ ମୁହଁର ଚିତ୍ର ଅଙ୍କନ ତମେ ମଧ୍ୟ କରିପାରିବ। ବୁଝିହେଲା? ତାହେଲେ ଦେଖ ପିଲାମାନେ, ସମଘନ ମାନେ ଚାରିପଟେ ତାର ସମାନ, ଏତିକି ବୁଝିଲ। ଆୟତଘନ ମାନେ ତାର ଦୁଇ ବାହୁ ସମାନ। ବାହୁ କାହାକୁ କହିବା? ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ ହେଲା। ଏଇଟାକୁ ଦେଖ, ମୁଁ ଆଉ ଗୋଟେ କଲର୍ କରିଦେଉଛି, ଜାଣିଦେବ। ଦେଖ, ଏଇ ବାହୁକୁ ଏଇ ବାହୁ ସମାନ, ଏଇ ବାହୁକୁ ଏଇ ବାହୁ ସମାନ। ବୁଝିହେଲା ତ? ଇଏ ହେଲା ଆୟତଘନ। ତାପରେ ପୁରୁଣା ସିଲିଣ୍ଡର କ'ଣ, ଘରେ ଥିବା ସିଲିଣ୍ଡର ତମେ ଦେଖିଥିବ, ସିଲିଣ୍ଡର ଏମିତି ହେଇଥିବ ହେଲା, ଘରେ ଏମିତି ସିଲିଣ୍ଡର ଅଛି କି ନାହିଁ ହେଲା, ସେମିତି। ଆଉ କୋନ୍ ହେଉଛି ଏମିତି। ବୁଝିହେଲା? ତାହେଲେ ଆମେ କରିବା, ତୁମେ ସେଗୁଡ଼ିକର ପାର୍ଶ୍ୱରେ କ'ଣ ଆଙ୍କିଲ? ସେ ଆମକୁ ଜୟା ବିଭିନ୍ନ ଆକୃତି ନେଇ ଏକ ରକେଟ୍ ତିଆରି କରୁଛି। ଦେଖ, ଜୟା ବିଭିନ୍ନ ଆକୃତି ନେଇ ରକେଟ୍ ତିଆରି କରୁଛି। ସେ କେଉଁ ଆକୃତି ଗୁଡ଼ିକୁ ବ୍ୟବହାର କରିଛି? ପ୍ରତ୍ୟେକରୁ କେତୋଟି ଲେଖାଏଁ ନେଇଛି? ତାହେଲେ ପିଲାମାନେ ଦେଖ, ଏଠି ସମଘନ କେତେଟା ନେଇଛି ପିଲାମାନେ? ସିଏ ତମେ ଦେଖିପାରିବ ଏଠି। ଦେଖ, ଇଏ ହେଲା ଜୟା। ଲିଭେଇ ଦେଉଛି ହେଲା। ଦେଖ, ଇଏ ହେଲା ଜୟା। ତାହେଲେ ଦେଖ ପିଲାମାନେ, ସେ କ'ଣ କ'ଣ ଆକୃତି ନେଇଛି? ଦେଖ ପିଲାମାନେ, ଏଇଟା ହେଲା ଆମର ସିଲିଣ୍ଡର, ହଁ କି ନାହିଁ? ଏଇଟା ହେଲା ଆମର ସମଘନକର ହେଲା। ତାହେଲେ ସମଘନ କେତୋଟି ଅଛି? ପିଲାମାନେ ଆମର ସମଘନ ଅଛି ଏଇଠି ଗୋଟେ, ଉପରେ ଗୋଟେ, ଦୁଇଟି। ଆୟତଘନ କେତୋଟି? ଦେଖ, ଏଠି ଗୋଟେ, ଏଇଟା ଦୁଇଟା, ତିନିଟା, ଚାରିଟା। ବୁଝିହେଲା? ତାହେଲେ ଆୟତଘନ ଚାରୋଟି। କୋନ୍ କେତୋଟି? ଦେଖ ପିଲାମାନେ, ସର୍ବ ଉପରେ କୋନ୍ ଅଛି, କୋନ୍ ଗୋଟିଏ। ସିଲିଣ୍ଡର କେତୋଟି? ସିଲିଣ୍ଡର ଏଇଠି ଗୋଟିଏ। ବୁଝିହେଲା ତ? ତାପରେ ଆମକୁ ପଚାରିଛି ଲାଲ ଏବଂ ହଳଦିଆ ରଙ୍ଗର ଆୟତଘନ ବାକ୍ସ ମଧ୍ୟରେ କେଉଁ ଆକୃତି ରହିଛି? ପିଲାମାନେ ଦେଖ, ଏଇଟା ହେଲା ଲାଲ, ଏପଟଟା ହେଲା ହଳଦିଆ। ତାହେଲେ ଇଏ ହେଲା ଆମର କ'ଣ, ଆୟତ ଘନ ରହିଛି। ବୁଝିଲା? ଦୁଇଟି ଆୟତ ଘନ ରହିଛି, ଇଟା ଆକୃତିର ହେଲା। କମଳା ରଙ୍ଗର ସିଲିଣ୍ଡର ଶୀର୍ଷରେ କେଉଁ ଆକୃତି ରହିଛି? ସିଲିଣ୍ଡର ଉପରେ ଆମର ସମଘନ ରହିଛି, ସମଘନ ରହିଲା ସିଲିଣ୍ଡର ଉପରେ। ହଁ, ତାପରେ ଗୋଲାପୀ ରଙ୍ଗର କୋନ୍ ତଳେ ମଧ୍ୟ ସମଘନ ରହିଛି। ବୁଝିହେଲା? ନେକ୍ସଟ ଆମକୁ ଦେଇଛି ଘର ତିଆରି କରିବା ପାଇଁ ବିଭିନ୍ନ ଆକୃତିର ବସ୍ତୁ ସଂଗ୍ରହ କର, ଏଗୁଡ଼ିକର ନାମ ଦିଅ ଏବଂ ସେମାନଙ୍କ ପାର୍ଶ୍ୱ ଏବଂ ଧାର ବିଷୟରେ କଥା ହୁଅ। ପିଲାମାନେ ଦେଖ, ଏଠି ଲାଲ, ଏଇଟା ଗୋଟେ ଅଛି ହେଲା, ଏଠି ଖେଳନା ଇଞ୍ଜିନ୍ ଅଛି। ଏଗୁଡ଼ିକୁ ଗଣି ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। ଲାଲ ସିଲିଣ୍ଡର କେତୋଟି? ଏଠି ଲାଲ ସିଲିଣ୍ଡର ଗୋଟେ। ବୁଝିହେଲା? ହଳଦିଆ କୋନ୍ ଉପରେ ଅଛି ଦୁଇଟି।
ଧୂସର ଆୟତ ଘନ ତଳେ ଅଛି ଗୋଟେ, ସେମିତି ନୀଳ ରଙ୍ଗର ସମଘନ ଇଏ ମଧ୍ୟ ଗୋଟେ। ବୁଝିଲା ତ? ଏଠାରେ ଖେଳନା ଦୋକାନର ଆଉ କିଛି ଖେଳନା ଅଛି, ସେଗୁଡ଼ିକ ଆକୃତି ନେଇ ଗଠିତ। ପିଲାମାନେ ଏଇଟା ହେଲା ଆମର କୋନ୍। କ'ଣ ଏଇଟା? କୋନ୍। ସରି, ହେଲା ଏଇଟା ହେଲା ଆମର ସିଲିଣ୍ଡର। ଲେଖିଦେବ, ଗୋଟେ ହେଲା କୋନ୍, ଗୋଟେ ହେଲା ସିଲିଣ୍ଡର। ବୁଝିହେଲା? ଏଇଟା ମଧ୍ୟ ସିଲିଣ୍ଡର ଆକୃତିର, ଏଇଟା ମଧ୍ୟ ସିଲିଣ୍ଡର ଆକୃତିର। ବୁଝିହେଲା? ଏଇଟା ହେଲା ସମଘନ, ଆଉ ହଳଦିଆରେ ଅଛି ଆୟତ ଘନ। ବୁଝିହେଲା ତ? ହେଲା, ତମେ ଖାଲି ଏଇଠି ପିଲାମାନେ ଚିହ୍ନି ଶିଖ କୋଉଟା କ'ଣ। ଏଇଟା କ'ଣ ମୋତେ କହିଲ? ଏଇଟା କହିବ ସାର୍ ସିଲିଣ୍ଡର। ଏଇଟା ଏଇ ତଳଟା ହେଉଛି ଆୟତ ଘନ, ଉପରଟା ହେଉଛି ଆମର କୋନ୍। ବୁଝିହେଉଛି ତ? ଖାଲି ଚିହ୍ନି ଶିଖ, ଆଉ କିଛି ତମର ଦରକାର ନାହିଁ। ହେଲା, ଆସ କାମଟି ଅଭ୍ୟାସ ଆସିଲା ଆମର। ତୁମ ଶ୍ରେଣୀ କକ୍ଷରେ ଏହି ଆକୃତିର ବିଭିନ୍ନ ବସ୍ତୁ ଅଛି କି? ଯଦି ହଁ, ତଳ ସାରଣୀରେ ସେଗୁଡ଼ିକର ନାମ ଲେଖ। ହେଲା, ସିଲିଣ୍ଡର ଆକୃତିର କ'ଣ ଅଛି? ଆମେ ସ୍କୁଲରେ କହିଲ ଦେଖିଆ, ସିଲିଣ୍ଡର ଆକୃତିର କ'ଣ ଅଛି ତାର ଲେଖିବା ଆମେ। ସିଲିଣ୍ଡର ଆକୃତିର ଆମର କ'ଣ ଅଛି କୁହ? କୋନ୍ ଆକୃତି କହିଲ, କୋନ୍ ଆକୃତି ତ କହିପାରିବ। ଆମର କଲମଟା କ'ଣ କିରେ? ଉପର ପଟୁ ମୁନିଆ ହେଇକି ଇଏ ତ। ହେଲା, ଆୟତ ଘନରେ କ'ଣ ଅଛି? ଡଷ୍ଟର। ତମେ ଏଇଟା ନିଜେ ଲେଖିବ। ବୁଝିହେଲା? ସେମିତି ସମଘନ କ'ଣ ଅଛି? ସମଘନ ଆମର ବ୍ଲାକ୍ ବୋର୍ଡ। ହେଲା, କଳାପଟା, ଗୁରେ ଗୋଲକ ମଧ୍ୟ ଥାଏ। ତମେ ଏଠି ନିଜେ ଲେଖିବ କେଉଁ ଆକୃତିର ବସ୍ତୁ ଅଧିକ ପାଇଲ। ହେଲା, ଏଇଟା ନିଜେ ତମ ବିଦ୍ୟାଳୟରେ ସ୍କୁଲ ଭିତରେ ଯାହା ଯାହା ଅଛି ତାହା ତାହା ଲେଖିବ। କାର୍ଡୁ ଦେଖିକି ଲେଖିବନି, ଯାହା ଯାହା ଅଛି ତାହା ଲେଖିବ। ଖାଲି ତମେ ଚିହ୍ନି ଶିଖ କୋନ୍ ଆକୃତି କୋଉଟା, ସିଲିଣ୍ଡର ଆକୃତି କୋଉଟା, ଗୋଲକ କୋଉଟା। ନେକ୍ସଟ ଆମେ କରିବା ପିଲାମାନେ ସମଘନ ଚାରିପଟେ ଗୋଲ ବୁଲେଇବା। ତାହେଲେ ସମଘନ ଚାରିପଟେ ଆମେ ଗୋଲ ବୁଲେଇବା। ଦେଖିଲ ଆଉ ସମଘନ ଅଛି କି? ଏଇଠି ଗୋଟେ ଅଛି। ବୁଝିହେଲା? ସମଘନ ଚାରିପଟେ କୋନ୍ ଆକୃତି ଉପରେ ଠିକ୍ ଚିହ୍ନ ଦବା। ଆଉ ଗୋଟେ କଲର କରିଦବା। କୋନ୍ ଆକୃତି ଉପରେ ଠିକ୍ ଚିହ୍ନ ଦବା। କୋନ୍, ଏଇଟା ଗୋଟେ କୋନ୍, ଏଟା ଗୋଟେ କୋନ୍, ଆଉ କୋନ୍ ଅଛି ଏଠି ଗୋଟେ କୋନ୍। ବୁଝିହେଲା? ନେକ୍ସଟ ଆମକୁ କ'ଣ ଦେଇଛି? ନେକ୍ସଟ ଦେଇଛି ଆମକୁ ସିଲିଣ୍ଡର ଆକୃତି ଉପରେ ଭୁଲ ଚିହ୍ନ। ଏଇଟା ହେଲା ସିଲିଣ୍ଡର, ଏଇଟା ହେଲା ସିଲିଣ୍ଡର, ଏଇଟା ହେଲା ସିଲିଣ୍ଡର। ସିଲିଣ୍ଡରରେ ଭୁଲ ଚିହ୍ନ। ଆୟତ ଘନର ଚାରିପାଖରେ ବାକ୍ସ କର। ଆୟତ ଘନ ଚାରିପଟେ ଆମେ ବାକ୍ସ କରିବା। ଆୟତ ଘନ ଏଇଟା ଚାରିପଟେ ଏମିତି ବାକ୍ସ କରିବା। ଏଇଟା ବାକ୍ସ, ଏଇଟା ହେଲା ବାକ୍ସ। କରିପାରିଲ? ହେଲା, ଠିକ୍ ଅଛି। ନେକ୍ସଟ ଆକୃତି ଗୁଡ଼ିକର ନାମ ଲେଖ ଯାହାର କୌଣସି ଧାର ନାହିଁ। ଧାର କାର ନାହିଁ? ଧାର ସିଲିଣ୍ଡର ନାହିଁ। ବୁଝିହେଲା? ଯାହାର ପାର୍ଶ୍ୱଟି କେବଳ ସିଧା, ଏଇଟା ହେଲା ଆମର ସମଘନ। ଯାହାର ପାର୍ଶ୍ୱଟି କେବଳ ବକ୍ର, ବକ୍ର ସିଲିଣ୍ଡର। ଯାହାର ଉଭୟ ସିଧା ଓ ବକ୍ର ଅଛି। ହେଲା, ସିଧା ବକ୍ର ମଧ୍ୟ କୋନ୍। ହେଲା, ସିଧା ଅଛି, ତାପରେ ବକ୍ର, ଉଭୟ ସିଧା ବକ୍ର ଧାର, ବକ୍ର ପାର୍ଶ୍ୱ ହେଉଛି କୋନ୍। ହେଲା, 4 ନମ୍ବର ଦେଇଛି ତୁମେ କେଉଁ ଆକୃତି ତିଆରି କରିପାରିବ? ଦେଖ ମୁଁ ମାଟି ଏବଂ କାଠିରେ କ'ଣ ତିଆରି କରିଛି। ତୁମେ ମଧ୍ୟ ଏଇଭଳି ଆକୃତି ତିଆରି କରିବାକୁ ଦେଇଛି। ତାପରେ ନେକ୍ସଟ ସମଘନ ଗୁଡ଼ିକୁ ବ୍ୟବହାର କରି ନିମ୍ନ ଆକୃତିର ଆକୃତି ତିଆରି, ଏମିତି ଆକୃତି ତିଆରି କରିବ। ଏଇଟା କିଛି ନାହିଁ। ନିମ୍ନ ଆକୃତିରେ କ'ଣ ସମାନତା କ'ଣ ଭିନ୍ନତା ଅଛି? ଦେଖ ପିଲାମାନେ, ୟାର ପାର୍ଶ୍ୱ ସମାନ, ୟାର ମଧ୍ୟ କିଛିଟା ପାର୍ଶ୍ୱ ସମାନ। ବୁଝିହେଲା ତ? ୟାର ଉପର ସିଲିଣ୍ଡର ଗୋଲେଇଟାକୁ ଏଇ ଗୋଲେଇ ଆମର ସମାନ। 7 ନମ୍ବର ଏକ ଲୁଡୁ ଗୋଟିକୁ ଦେଖ। ଏହାର ପାର୍ଶ୍ୱରେ 1ରୁ 6ଟି ବିନ୍ଦୁ ରହିଛି। ହେଲା, 6ଟି ବିନ୍ଦୁ ସୂଚିତ ପାର୍ଶ୍ୱର ବିପରୀତ ପାର୍ଶ୍ୱରେ କେତୋଟି ବିନ୍ଦୁ ଅଛି? ତମେ ପିଲାମାନେ ଲୁଡୁ ଗୋଟି ବାହାର କରିବ। 6ର ବିପରୀତରେ 1 ଥିବ ଦେଖିବ। 5ର ବିପରୀତରେ 3 ଥିବ। 3 ବିନ୍ଦୁ ସୂଚିତ ପାର୍ଶ୍ୱର ବିପରୀତ ପାର୍ଶ୍ୱରେ କେତୋଟି ବିନ୍ଦୁ ଅଛି? 5ଟି ଥିବ। ଏଠାରେ ତୁମେ କେଉଁ ସଂରଚନା? ଏରା 1ରୁ 6 ଯାକେ ଅଛି। ଏହି ମଡେଲଟି କେଉଁ କ୍ରମରେ ନିର୍ମିତ ହୋଇଛି? ପିଲାମାନେ, ଏଇ ମଡେଲଟି ଆମର କେଉଁ କ୍ରମରେ ନିର୍ମିତ ହୋଇଛି କହିଲ ଦେଖିଆ। ଇଏ ଗୋଟେ ଘର ଆକୃତିର
ହେଲା ହେଇଛି। ତାପରେ ନେକ୍ସଟ ଦେଇଛି ତିନୋଟି ସମଘନକୁ ଯୋଡ଼ି ଆମେ କେତେ ଆକୃତି ପାଇବା? ତିନୋଟି ଆକୃତି ପାଇବା ଆମର ଗୋଟେ ଆୟତ ଘନ ହେଇଯିବ। ବୁଝିଲା ତ? ନେକ୍ସଟ ତଳ ନମୁନା ଗୁଡ଼ିକରେ ବ୍ୟବହୃତ ଆକୃତି ଗୁଡ଼ିକର ନାମ ଲେଖ। ସେଗୁଡ଼ିକ ତିଆରି କରିବା ପାଇଁ ଆକୃତି ଗୁଡ଼ିକ କିପରି ସଜା ହେଇଛି ତାହା ବର୍ଣ୍ଣନା କର। ବୁଝିଲା ତ? ତାହେଲେ ଏଠି ଆମର କ ଖ ଗ ଘ ଚାରୋଟି ଦେଇଛି। ଆମେ ନାମ ଲେଖିବା। ଦେଖ ପିଲାମାନେ ଏଇଟା ଆମର ଗୋଟେ ଟାୱାର ଭଳିଆ ହେଇଛି କି ନାହିଁ? ତାହେଲେ ଖଟା ହେଇଯିବ ଆମର ଟାୱାର। ବୁଝିହେଲା? ତାପରେ ନେକ୍ସଟ ଇଏ ଆମର କ'ଣ ହେଇଛି? ଗୋଟେ ଆମର ସିଡ଼ି ଭଳିଆ ହେଇଛି। ବୁଝି ହେଉଛି ତ? ଇଏ ଗୋଟେ ଆମର ବଡ଼ କାନ୍ଥ ଭଳିଆ ହେଇଛି। ବୁଝିହେଲା? ଇଏ ଗୋଟେ ଆମର ଆୟତ ଘନ ଭଳିଆ ହେଇଛି। ବୁଝିହେଲା? ସବୁ ତ କୋଶ୍ଚିନ୍ ଆମର ସରିଗଲା। ଧନ୍ୟବାଦ ପିଲାମାନେ।